I love you କହୁଛ ନା କି କହୁଛ ଏ ପାଗଳି ସେମିତି ନାଇଁ କର ବାହାରିବ ଜାଣିଛ ନା ସେଇଠି ସେଟା ଶୁଣାଯିବ ନା ଆଉ ଛୁଆ କହୁଛ ନା ତ ଶୁଣାଯାଉଥିବ ଗାଁରେ ସେ ପାଣି ଗୋଟେ କମେଣ୍ଟ କରନ୍ତୁ କମେଣ୍ଟ କର ଦି ଜଣ ଅଛନ୍ତି ଦି ଜଣ ସାରା ଲାଇକ୍ କରିଦିଅନ୍ତୁ ମୋ ଆଲବିକୁ ହଁ ତୁମଠୁ ଯାଇଥିବ ଯାଅ ଅନ୍ କର ନୋଟିଫିକେସନ ନଡ଼ିଆ ଖାଆନ୍ତୁ ଗୋଟେ ଲାଇକ୍ ଦେଇଦିଅ ନାନୀ ଗୋଟେ ଦି ଜଣ ହିଁ ଦେଖଉଛି କିଏ ପଳେଇଲା ବୋଧେ ତିନି ଜଣ ଲାଇକ୍ ଏଠି କମେଣ୍ଟ କର ସବୁ ପଳେଇ ଆସିବ ତୋର କହୁଛି ମୋବାଇଲରେ ନା ଆଉ ତୁମର କଥା ହାय ମାମି लूसी ମାନଙ୍କୁ ତ ନାହିଁ ଆରେ କେହି ନାଇଁ ଜଣେ କିଏ ଅଛ ନା ତୁମେ ଆଜି ପୂଜାରେ ବିଜି ରହିଯାଇଛ ମତେ ସବୁ ନାଇଁ